ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜବ୍ ଆଲର୍ଟରେ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜଣେଇବି। ତ ଯେମିତିକି ଆର୍ଆର୍ବିରେ ଏଏଲ୍ପି ଆଉ ଟେକ୍ନିସିଆନ୍ ମାନଙ୍କ ପାଇଁ ଚଏସ୍ ଫିଲିଂର ସରିଯାଇଥିଲା, ତା ସହିତ ଆପଣମାନଙ୍କୁ ପୁଣି ଥରେ ରି ଚଏସ୍ ଫିଲିଂ ଶୋ କରାଇଥିଲା, ଯେମିତିକି ପୂର୍ବ ଭିଡ଼ିଓରେ ଜଣାଇଥିଲି। ତ ଆପଣମାନଙ୍କର ବୋର୍ଡ଼ କିମ୍ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଟ୍ରେଡ଼୍ ଯଦି ଆପଣ ଏତେ ପର୍ଯ୍ୟନ୍ତ ଠିକ୍ ଭାବରେ ଅପଲୋଡ଼ କରେଇ ନାହାନ୍ତି କିମ୍ବା ସିଲେକ୍ଟ କରେଇ ନାହାନ୍ତି, ତ ଆପଣ ନିଶ୍ଚିତ ଭାବରେ ପୁଣି ଥରେ ସିଲେକ୍ଟ କରେଇ ନିଅନ୍ତୁ। ତା ସହିତ ତାର ଲାଷ୍ଟ ଭ୍ୟାଲିଡ଼ିଟି ରି ଚଏସ୍ ଫିଲିଂରେ କେତେ ଦିନ ପର୍ଯ୍ୟନ୍ତ ରହିଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଦେଖାଇଦେବି। ତ ଆର୍ଆର୍ବି ସାଇଟ୍ରେ ମୁଁ ଆସି ଆପଣଙ୍କୁ ଚେକ୍ କରେଇ ଦେଖାଇ ଦେଉଛି ଲଗ୍ଇନ୍ କରି। ତ ଯେମିତିକି ଦେଖିପାରୁଥିବେ, ତାପରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ରହିଛି, ତା ଉପରେ ମୁଁ ଡିସ୍କସ୍ କରାଇବି। ତ ଯେମିତିକି ଫାଷ୍ଟ ଆପଣଙ୍କୁ ଆପଣଙ୍କର ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି କି ଆପଣଙ୍କର ରି ଚଏସ୍ ଫିଲିଂରେ କ୍ୱାଲିଫିକେସନ୍ ହାୟର ଅଛି, ତ ଆପଣ ଏଡ଼୍ କରାଇ ପାରିବେ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଥିଲେ ବ୍ୟାଙ୍କ ଆକାଉଣ୍ଟ ପୁଣି ଥରେ ଏଡ଼୍ କରାଇ ପାରିବେ, ପୁଣି ଥରେ ରି ଚଏସ୍ ଫିଲିଂ କରିପାରିବେ। ତ ମୁଁ କ୍ଲିୟରଲି ଆପଣଙ୍କୁ ଜଣାଇ ଦେଉଛି କେମିତି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉଛି ଆଉ ଚଏସ୍ ଫିଲିଂ ଚେଞ୍ଜ କରାଯାଉଛି। ତ ଯେମିତିକି ଆପଣ ଚଏସ୍ ଫିଲିଂରେ ଯେଉଁ ଅପଡ଼େଟ୍ ଦେଇଥିବେ, ତାକୁ ଚେଞ୍ଜ କରିଲେ ଆପଣଙ୍କୁ ନୂଆ ଆଉ ଏକ ଅପଡ଼େଟ୍ ଆସିବ। ତ ସେଥିରେ ଆପଣଙ୍କୁ ଓଟିପି ଆସିବ, ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ଏକ ଓଟିପି ଆସିବ। ତ ସେଇ ଓଟିପିକି ଏଣ୍ଟର କଲା ପରେ ଆପଣ ରି ଚଏସ୍ ଫିଲିଂ ସକ୍ସେସଫୁଲି ହେଇଯିବ। ତାପରେ ସେମିତି ବ୍ୟାଙ୍କ ମଧ୍ୟ, ଯଦି ବ୍ୟାଙ୍କରେ ବି ସେମିତି ଅସୁବିଧା ଅଛି, ତ ଆପଣଙ୍କୁ ଓଟିପି ଆସିବ ମେଲ୍ କିମ୍ବା ମୋବାଇଲ ନମ୍ବରରେ। ସେଇ ଓଟିପି ଏଣ୍ଟର କଲା ପରେ ଆପଣଙ୍କର ବ୍ୟାଙ୍କ ଚଏସ୍ ସିଲେକ୍ସନ୍ ହେଇଯିବ, ଯେଉଁ ବ୍ୟାଙ୍କ ଚାହୁଁଛନ୍ତି। ସେଇ ଅନୁସାରେ ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି, 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି, ଯାହାକି ଆପଣଙ୍କର। ତ ଆପଣ 6 ତାରିଖ ମଧ୍ୟରେ ରି ଚଏସ୍ ଫିଲିଂ କରାଇ ନିଅନ୍ତୁ, କାହିଁକି ନା 6 ତାରିଖ ପରେ ଆଉ କୌଣସି ପ୍ରକାର ଚଏସ୍ ଫିଲିଂ କରିପାରିବେ ନାହିଁ। ରି ଚଏସ୍ ଫିଲିଂରେ ଆପଣ ଏକା ଥରେ ହିଁ ଚଏସ୍ କରିବେ, ଦ୍ୱିତୀୟ ଥର ହିଁ ଆପଣଙ୍କୁ ସୁଯୋଗ ମିଳିବ ନାହିଁ କୌଣସି ଚଏସ୍ କରିବା ପାଇଁ। ତ ଠିକ୍ ଭାବରେ ଆପଣ ଚଏସ୍ ଫିଲିଂ କରାଇ ନିଅନ୍ତୁ, ତାପରେ ଆପଣ କ୍ଲିକ୍ କରି ସବମିଟ୍ କରାଇ ନିଅନ୍ତୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜିର ନୋଟିସ୍, ୱାର୍ଣ୍ଣିଂ ନୋଟିସ୍ ଯାହାକି ଆପଣମାନଙ୍କର ପାଇଁ ଥିଲା, ତ ତାକୁ କ୍ଲିଅରଲି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣମାନେ କୌଣସି ବ୍ରୋକର କିମ୍ବା ଦଲାଲ କିମ୍ବା ରେଲୱେରେ କୌଣସି ସର୍ଭିସ୍ ହୋଲ୍ଡର ଯଦି ଆପଣମାନଙ୍କୁ ପଇସା ମାଗୁଛନ୍ତି ଚାକିରି ପାଇଁ, ତ ନିଶ୍ଚିତ ଭାବରେ ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ। ଯଦି କିଛି ବି ଅସୁବିଧା ଅଛି, ନିଶ୍ଚିତ ଭାବରେ ଆପଣ ରେଲୱେ ଆର୍ଆର୍ବି ସାଇଟ୍ରେ କଣ୍ଟାକ୍ଟ କରି ଆପଣଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ। ତ ଯଦି ଆପଣ କୌଣସି ପ୍ରକାରେ ସେଇ ଲୋଭରେ ପଡ଼ି ଯଦି ଆପଣ ପଇସା ଦେଇ ଦେଉଛନ୍ତି ଜବ୍ ପାଇଁ, ତ ଆପଣଙ୍କୁ କୌଣସି ପ୍ରକାର ଜବ୍ ସେମିତି ମିଳିବ ନାହିଁ, କାହିଁକି ନା ଆର୍ଆର୍ବି ତାର ସାଇଟ୍ ବହୁତ ସିକ୍ୟୋର କରି ରଖିଛି। ଆପଣ କୌଣସି ପ୍ରକାର ଫେକ୍ କରିପାରିବେ ନାହିଁ। ତା ସହିତ ଆପଣଙ୍କୁ ଯେଉଁ ଯଦି ଜଣାପଡ଼େ ଆପଣ ପଇସା ଦେଇଛନ୍ତି, ତ ଆପଣଙ୍କର ଯଦି ଜବ୍ ହେବାର ବି ଥିବ, ଆପଣଙ୍କୁ ଜବ୍ ଡିସ୍କ୍ୱାଲିଫାଇ କରାଇ ଦିଆଯିବ। ତ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଯଦି କେହି ବି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ କରାଉଛି, ତ ନିଶ୍ଚିତ ଭାବରେ ତାଙ୍କ ବିପକ୍ଷରେ ଆପଣ ମତାମତ ଦେଇପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ ଏଇଠି ଦେଇ ରଖିଛି ତାଙ୍କର ନମ୍ବର, ଆପଣ ଏଠି କଲେକ୍ଟ କରି ଜଣାଇ ପାରିବେ। ମେଲ୍ ଆଇଡ଼ି ସହ ୱେବସାଇଟ୍ ମଧ୍ୟ ମୁଁ ଦେଇ ରଖିଛି। ତ ନିଶ୍ଚିତ ଭାବରେ ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ। ଆଉ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ବଟନ୍ ଅଛି, ଆପଣ ଦବାଇ ଦିଅନ୍ତୁ। ଆମେ ଯେବେ ବି ଜବ୍ ରିଲେଟେଡ଼୍ କିଛି ବି ନ୍ୟୁଜ୍ ନେଇ ଆସିବୁ, ତ ଆପଣ ନିଶ୍ଚିତ ଦେଖିପାରିବେ ଆଉ ପ୍ରଥମେ ଦେଖିପାରିବେ।